ନମସ୍କାର, ମୁଁ ରଞ୍ଜନ କୁମାର। ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ଦର୍ଶକଙ୍କୁ ଗୋଟେ ବଢ଼ିଆ କଥାଟେ କହିବି, ଏ ସମାଜ ପାଇଁ ଏକ ଛୋଟ ମେସେଜ। କଥା କ'ଣ କି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭାଙ୍ଗି ଯାଇଥିବା ବିଶ୍ୱାସ ଓ ହରାଇଥିବା ସମୟ କେବେ ଫେରି ଆସେ ନାହିଁ। ଦେବଦେବ ମହାଦେବ ଶିବଶଙ୍କର କହିଛନ୍ତି, ଏ ମନୁଷ୍ୟ ଶରୀର ଭିତରେ ଯେତେକ ଅଂଶ ଅଛି, ସବୁଠାରୁ ଦାମୀ ଅଂଶ ହେଉଛି ତା ମନ। ଯଦି ମନ ସଫା ନଥିବ, ଯେତେ ସୁନ୍ଦର ଚେହେରା ରଖିଲେ କ'ଣ ହେବ? ସେଥିରେ କିଛି ମୂଲ୍ୟ ନଥାଏ। ସ୍ୱୟଂ ନାରାୟଣ କହିଛନ୍ତି, କୌଣସି ପଦବୀରେ ନଥାଇ ବି ଯଦି କେହି ଗରିବ, ଦୁଃଖୀ, ଅସହାୟ ଲୋକକୁ ସାହାଯ୍ୟ ହେଇଥାଏ, ସିଏ ସବୁବେଳେ ପୂଜ୍ୟ ଆଉ ସମ୍ମାନର ହକଦାର ହେଇଥାଏ। ସମୟ ମଣିଷ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଲୋକଙ୍କ ଅଭିନୟ ପାଖରେ। ନିଜର ସ୍ୱାର୍ଥ ପାଇଁ ଏମିତି ଲୋକ ଅଛନ୍ତି, ଏମିତି ଭାବରେ ଅଭିନୟ କରିଥାନ୍ତି, ତାଙ୍କୁ ବୁଝିବା କଷ୍ଟକର। ଆରେ, ସମୟ ତାକୁ ଦିଅ ଯେ ସମୟର ମୂଲ୍ୟ ବୁଝିପାରୁଥିବ। ସମ୍ପର୍କ ତା ସହିତ ରଖ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ଗୁରୁତ୍ୱ ଦେଉଥିବ। ହେ, ଦୁନିଆରେ ତ ମିଛୁଆ ସମ୍ପର୍କ ଅନେକ ମିଳିବେ, ହେଲେ ସେଥିରେ ଆନ୍ତରିକତା ନଥିବ। ସେଥିପାଇଁ ଗୋଟେ ଛୋଟିଆ ଥଟ୍ଟେ କହିବି। ଯେତେ ତୀର୍ଥଧନ ଭ୍ରମଣ କରୁଥା, ଶେଷ ତୀର୍ଥ ତୋର ମଶାଣି ଭୂଇଁ। ଯେତେ ହୋମ ଯଜ୍ଞ କରୁଥା ଧନ, ନିଜେ ଜଳିଯିବୁ ଜଳିଲେ ଜୁଇ। ଯେତେ ମନ ଭୁଲା ଗୀତ ଶୁଣୁଥା, ରାମ ନାମ ସତ୍ୟ ଶୁଣିବୁ ଶେଷେ। ଯେତେ ଦାମୀ ଅଳଙ୍କାର ପିନ୍ଧିଲେ ପିନ୍ଧୁତା, ଶେଷ ପିନ୍ଧା ପାଳ ଦଉଡ଼ି ଫାଶେ। ଯେତେ ଦାମୀ ପଲଙ୍କରେ ଶୋଉଥାଉ ପଛେ, ଯେତେ ଦାମୀ ପଲଙ୍କରେ ଶୋଉଥାଉ ପଛେ, ଶେଷେ କୋକେଇରେ ଦେବେ ଶୁଆଇ। ଯେତେ ଧନ ସମ୍ପତ୍ତି ସାଇତି ରଖିଛୁ, ମଲା ପରେ ସବୁ ନେବେ ବୁହାଇ। ଭାଇରେ, ଯେତେ ହାଣ୍ଡି ହଣ୍ଡା ସାଇତି ରଖିଛୁ, ଯେତେ ହାଣ୍ଡି ହଣ୍ଡା ସାଇତି ରଖିଛୁ, ଶେଷ ଭାତ ଦେବେ ମାଟି ହାଣ୍ଡିରେ। ଯେତେ ଦାମୀ ଲୁଗା ପିନ୍ଧୁଥାଉ ପଛେ, ଯେତେ ଦାମୀ ଲୁଗା ପିନ୍ଧିଥାଉ ପଛେ, ଘୋଡ଼େଇବେ ନେଇ ଧଳା ଲୁଗା ଖଣ୍ଡିରେ। ସୁନା ଥାଳିଆରେ ଖାଉଥାଉ ଭାତ, ସୁନା ଥାଳିଆରେ ଖାଉଥାଉ ଭାତ, ମଲା ପରେ ଦେବେ ପତର ବାଡ଼ି। ବାରି ପଛପଟେ ଘାସକୁ ଆଡ଼ଇ ପାଣି ଦାନ୍ତ କାଠି ଦେବେ ସଜାଡ଼ି। ଭାଇରେ, ସ୍ତ୍ରୀ କାନ୍ଦୁଥାଏ ଦୁଆର ଯାଏ, କୁଟୁମ୍ବ କାନ୍ଦନ୍ତି ମଶାଣି ଯାଏ, ପୁଅ କାନ୍ଦୁଥାଏ ମୁଖାଗ୍ନି ଯାଏ। ଜଳି ପୋଡ଼ି ପାଉଁଶ ହେଇସାରିବା ପରେ ଦେଖ, ତୁମ ପାଖରେ କେହି ବି ଜଣେ ନଥାଏ। ଭାଇରେ, ଆସିଛୁ ଏକା, ଯିବୁ ବି ଏକା। ଏଇ ମିଛ ମାୟା ସଂସାର ଭିତରେ କେହି କାହାର କିଛି ବି ନୁହନ୍ତି। ତାହେଲେ ଏତେ ଗର୍ବ, ଅହଙ୍କାର, ହିଂସା, ଛନ୍ଦ କପଟ, ଚୋରି, ଡକାୟତି ଏସବୁ କାହିଁକି? ଏ ଦୁନିଆକୁ ଯେତେ ଦିନ ପାଇଁ ଆସିଛନ୍ତି, ଏ ଦୁନିଆକୁ ଯେତେ ଦିନ ପାଇଁ ଆସିଛନ୍ତି, କିଛିଟା ଭଲ କାମ କର, କିଛି ମହତ୍ତ୍ୱପୂର୍ଣ୍ଣ କାମ କର, ମରିଗଲା ପରେ ଯେମିତି ଦୁନିଆ ତୁମକୁ ଝୁରୁଥିବ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଯଦି କଥାଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।